ବଲିଉଡ଼ର ମସ୍ତାନେ ଦୀପିକା ପାଦୁକନ୍ ସୁନ୍ଦର ଏବଂ ଦକ୍ଷ ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନ୍ୟତମ, ଯିଏ ଫିଲ୍ମ ଓମ୍ ଶାନ୍ତି ଓମ୍ରେ ଶାହରୁଖ ଖାନ୍ଙ୍କ ସହ ବଲିଉଡ଼ରେ ଡେବ୍ୟୁ କରିଥିଲେ। ତେବେ ସେ ବର୍ତ୍ତମାନ 37 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ସେ ତାଙ୍କ ଫିଲ୍ମ କ୍ୟାରିୟରରେ ଏପର୍ଯ୍ୟନ୍ତ 1ରୁ ଅଧିକ ହିଟ୍ ଫିଲ୍ମ ଦେଇଛନ୍ତି। ବର୍ତ୍ତମାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ପଠାନ୍ ଚର୍ଚ୍ଚାରେ ଅଛି। ଦୀପିକାଙ୍କ ରୋଜଗାର ବିଷୟରେ କହିବାକୁ ଗଲେ ବି ଟାଉନ୍ର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀମାନଙ୍କ ମଧ୍ୟରୁ ସେ ଜଣେ। ଦୀପିକା ପାଦୁକୋନ୍ ଚଳଚ୍ଚିତ୍ରରେ କେତେ ରୋଜଗାର କରନ୍ତି? ଦୀପିକା ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀ, ସେ ଚଳଚ୍ଚିତ୍ରରେ ବହୁତ ରୋଜଗାର କରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦୀପିକା ଏକ ଚଳଚ୍ଚିତ୍ର ପାଇଁ 15-30 କୋଟି ଟଙ୍କା ଚାର୍ଜ କରିଥାନ୍ତି। ଏଥିସହିତ ଅଭିନେତ୍ରୀଙ୍କ ହାରାହାରି ମାସିକ ରୋଜଗାର 2 କୋଟିରୁ ଅଧିକ ଅଟେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଦୀପିକା ପାଦୁକୋନ୍ ବହୁତ କଲେକ୍ସନ୍, ତାଙ୍କ ଫ୍ୟାନ୍ସ ଫଲୋର୍ସ ପାଇଁ ପ୍ରାୟତଃ 80 ମିଲିୟନରୁ ଅଧିକ। ଇନ୍ଷ୍ଟାଗ୍ରାମରେ ଏକ ବ୍ରାଣ୍ଡର ଅନୁମୋଦନ ପାଇଁ ଦୀପିକା ପାଦୁକୋନ୍ 1.5 କୋଟିରୁ ଅଧିକ ଚାର୍ଜ କରିଛନ୍ତି। ଦୀପିକା ପାଦୁକୋନ୍ ଆଜି ଅପାର ସମ୍ପତ୍ତିର ମାଲିକ। ମଡେଲିଂରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଦୀପିକା, ତେବେ ସେ ଆଜି ବଲିଉଡ଼ର ଜଣେ ଶ୍ରେଷ୍ଠ ଅଭିନେତ୍ରୀ। ଦୀପିକାଙ୍କ ନିଟ୍ ମୂଲ୍ୟ ବିଷୟରେ କହିବାକୁ ଗଲେ ସେ $40 ମିଲିୟନରୁ ଅଧିକ ବା 330 କୋଟି ଟଙ୍କା। କହିବାକୁ ଗଲେ 2018 ଦୀପିକା ଫୋର୍ବସ୍ ଇଣ୍ଡିଆର ଧନୀ ସେଲିବ୍ରିଟି ତାଲିକାର 4ର୍ଥ ସ୍ଥାନରେ ରହିଥିଲେ। ଦୀପିକା କେବଳ ଚଳଚ୍ଚିତ୍ରରେ ନୁହେଁ, ବରଂ ବିଜ୍ଞାପନ ଏବଂ ବ୍ରାଣ୍ଡ ଆମ୍ବାସଡର୍ସ ମଧ୍ୟ ବହୁତ ରୋଜଗାର କରନ୍ତି। ଏପରିକି ରୋଜଗାର କ୍ଷେତ୍ରରେ ସେ ସ୍ୱାମୀ ରଣବୀରଙ୍କୁ ମଧ୍ୟ ପଛରେ ପକାଇ ଦିଅନ୍ତି।